ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ବଜେଟ୍ 2026 ବିଷୟରେ। ଏହା ଓଡ଼ିଶା ପାଇଁ କଣ କଣ ରହିଛି ଓ ଏହା ସାଧାରଣ ଜନତା ପରେ କିପରି ପ୍ରଭାବ ରହିବ ସେହି ବିଷୟରେ କଥା ହେବା। ଆଜି ଆମେ ଖାଲି ଓଡ଼ିଶା ଉପରେ ହିଁ କଥା ହେବା। କଣ କଣ ରହିଛି ଓଡ଼ିଶା ପାଇଁ। ଏହି ବଜେଟରେ କେନ୍ଦ୍ର ସରକାର ଇନଫ୍ରାଷ୍ଟ୍ରକ୍ଚରରୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ କଣ କଣ ଆମ ରାଜ୍ୟ ପାଇଁ ଆଣିଛନ୍ତି ସେହି ବିଷୟରେ କଥା ହେବା। ଏହି ବଜେଟରେ ତିନିଟି କର୍ତ୍ତବ୍ୟର କଥା କୁହାଯାଇଛି। ଏକ୍ସେଲରେଟିଂ ଇକୋନୋମି, ଇକୋନୋମି କେମିତି ଗ୍ରୋଥ କରାଯିବ, ଓଡ଼ିଶା ଜନସାଧାରଣଙ୍କର ଆକାଂକ୍ଷା କେମିତି ପୂରଣ କରାଯିବ, ସବକା ସାଥ ସବକା ବିକାଶ, ଯାହାକି ମୋଦିର ଡାୟଲଗ୍ ଅଛି, ସେହି ଉପରେ ଏହି ବଜେଟଟା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ରାଜ୍ୟରେ ଇନଭେଷ୍ଟମେଣ୍ଟ ଓ ନୂତନ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ। ଏହି ବଜେଟରେ ଓଡ଼ିଶା ପାଇଁ ବହୁତ କିଛି ଅଛି। ବର୍ତ୍ତମାନ ଦେଖିବା ଆମ ଓଡ଼ିଶା ପାଇଁ ୱାଟରୱେ ରିଭଲ୍ୟୁସନ୍ ଆସୁଛି, ଯାହା ସହିତ ଆମେ ବହୁତ ଦେଶଗୁଡ଼ିକ ସହିତ ୱାଟର ମାଧ୍ୟମରେ ଟ୍ରେଡ୍ କରିପାରିବା ଓ 20ଟି ନୂତନ ଜଳପଥ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହା ଦ୍ୱାରା କୋଇଲା ଓ ମିନେରାଲ୍ସ ପରିବହନ ଶସ୍ତା ହେବ, ଯାହାଫଳରେ ଲଜିଷ୍ଟିକ୍ କଷ୍ଟ କମାଇ ପାରିବେ ଓ ଓଡ଼ିଶାରେ ଯେଉଁ ଦର ବୃଦ୍ଧି ହେଉଛି ତାକୁ ନିୟନ୍ତ୍ରଣ କରାଯାଇପାରିବ। କେବଳ ସମୁଦ୍ର ପଥ ନୁହେଁ, ରେଳ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ପଦକ୍ଷେପ ହେଉଛି। ଇଷ୍ଟ ଓ ୱେଷ୍ଟ ଫ୍ରାଇଟ୍ କରିଡର କରାଯିବ, ଯାହାଦ୍ୱାରା କି ସୁରଟରୁ ଆମ ଓଡ଼ିଶାକୁ କେମିତି ଲଜିଷ୍ଟିକ୍ ସରଳ ଓ କମ୍ ଟାଇମ୍ରେ ପହଞ୍ଚାଇ ପାରିବ ଓ ଓଡ଼ିଶାକୁ ଯେଉଁ ଗୋଟିଏ ଲଜିଷ୍ଟିକ୍ ହବ୍ କରିବାର ସ୍ୱପ୍ନ ଅଛି ଆମ ଓଡ଼ିଶା ସରକାର ଓ ମୋଦି ସରକାରର, ତାହା ଏହି କରିଡର ମାଧ୍ୟମରେ ପୂରଣ ହୋଇପାରିବ। ଏହାଦ୍ୱାରା ଓଡ଼ିଶାର ସମଗ୍ର ପରିବହନ, ଓଡ଼ିଶାରେ ଯାହା ବି ପରିବହନର ଖର୍ଚ୍ଚ ବହୁତ ମାତ୍ରାରେ କମିଯିବ ଓ ମାର୍କେଟରେ ଲୋକାଲ୍ ବିଜନେସ୍, ଯେଉଁ ଲୋକାଲ୍ ବିଜନେସ୍ ଗୁଡ଼ାକ ତାଙ୍କ ପ୍ରଫିଟ୍ ଅଧିକା ମିଳିବ ଓ ଲୋକାଲ୍ ମାର୍କେଟ ଗୁଡ଼ାକ ଆହୁରି ବୃଦ୍ଧି ହେବ। ଏହା ଛଡ଼ା ଭାରତ ସରକାର 8,300 କୋଟିର ଗୋଟିଏ ପ୍ରୋଜେକ୍ଟକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହା କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟରେ ରାମେଶ୍ୱରମ୍ ଠାରୁ ପାରାଦୀପ ପର୍ଯ୍ୟନ୍ତ ଗୋଟିଏ ହାଇୱେ କନେକ୍ଟ କରାଯିବ ଓ ଏହି ହାଇୱେଟି କୋଷ୍ଟାଲ ଲାଇନ୍ ଦେଇ ହିଁ କରାଯିବ। ଏହାଦ୍ୱାରା ଓଡ଼ିଶାକୁ କ'ଣ ବେନିଫିଟ୍ ମିଳିବ? ଏହାଦ୍ୱାରା ଓଡ଼ିଶା ଟ୍ରେଡ୍, ଯେଉଁ ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ସହିତ ଟ୍ରେଡ୍ କରିପାରିବ ଓ ଟୁରିଜମ୍ ବୃଦ୍ଧି ହୋଇପାରିବ। ଏହାଛଡ଼ା ଓଡ଼ିଶାରେ ଗୋଟିଏ ରେୟାର ଆର୍ଥ କମାଣ୍ଡ ସେଣ୍ଟର ଗଠନ କରାଯିବ। ଏହା ଗଠନ କରିବାରେ କ'ଣ ହେବ, ଯେଉଁ ଇଭି ଭେହିକିଲ୍ ଗୁଡ଼ାକ ଅଛି ତାର ଓ ସବୁଜ ଶକ୍ତି ତାକୁ କେମିତି ଭଲ ଭାବରେ ଆହୁରି ପ୍ରଡ୍ୟୁସ୍ କରାଯାଇପାରିବ, ସେ କ୍ଷେତ୍ରରେ ଓଡ଼ିଶାର ହାଇଟେକ୍ ମ୍ୟାନୁଫ୍ୟାକ୍ଚରିଂ କେନ୍ଦ୍ର ଗୁଡ଼ିକ କେମିତି ଓଡ଼ିଶାରେ ସୃଷ୍ଟି କରାଯିବ ଓ ଏହା ସହିତ ବହୁତ ଗୁଡ଼ାଏ ଜବ୍ ଓଡ଼ିଶାରେ ସୃଷ୍ଟି ହେବ। ସବୁଠାରୁ ବଡ଼ ହେଉଛି ଓଡ଼ିଶାରେ ଗୋଟିଏ ସେମିକଣ୍ଡକ୍ଟର ପାର୍କ ନିର୍ମାଣ କରିବା। ଏହା ଆମ ମୋହନ ମାଝୀ ମଧ୍ୟ କହିଥିଲେ ଯେ ଓଡ଼ିଶାର ଭୁବନେଶ୍ୱର ଠାରେ ଗୋଟିଏ ସେମିକଣ୍ଡକ୍ଟର ପାର୍କ କେମିତି ନିର୍ମାଣ କରାଯିବ ଓ ଏହାକୁ ନେଇ ସେ କୋଲକାତା, ହାଇଦ୍ରାବାଦ ସମିଟ୍ରେ ମଧ୍ୟ ସେ ନିଜର ଇଚ୍ଛା ପ୍ରକାଶ କରିଥିଲେ ଇନଭେଷ୍ଟରଙ୍କ ଆଗରେ। ଏବେ ଇଲେକ୍ଟ୍ରୋନିକ୍ସ ଚିପ୍ ଓ ଇଲେକ୍ଟ୍ରୋନିକ୍ସ ଯେଉଁ ପ୍ରଡ଼କ୍ଟ ଗୁଡ଼ାକରେ ମେଡ୍ ଇନ୍ ଓଡ଼ିଶାର ନାମ ହେବାର ବହୁତ ସମ୍ଭାବନା ଅଛି। ଏହା ହେବା ଦ୍ୱାରା ଓଡ଼ିଶା ଗୋଟିଏ ଟେକ୍ନୋଲୋଜି ହବ୍ ଭାବରେ ପରିଚିତ ହେବ। ଏ ବର୍ଷ ବଜେଟରେ ଏନର୍ଜି ଟ୍ରାନଜିସନ୍ ବା ଶକ୍ତି ପରିବର୍ତ୍ତନ ଉପରେ ବଡ଼ ଘୋଷଣା କରାଯାଇଛି। ସୌର ଗ୍ଲାସ୍ କିମ୍ବା ବାୟୋଗ୍ୟାସ୍ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି ଓ ଏହା କିପରି ଆମ ଓଡ଼ିଶାରେ ସବୁଜ ଶକ୍ତି ଉତ୍ପାଦନକୁ ବଢ଼ାଇବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ସୋଲାର ପ୍ୟାନେଲ ଏବଂ ବାୟୋଗ୍ୟାସ୍ ପ୍ଲାଣ୍ଟ ଲଗାଇବା ଶସ୍ତା ହେବ। ଏହାଦ୍ୱାରା ପରିବେଶ ସୁରକ୍ଷିତ ରହିବ ଓ ବିଜୁଳି ଖର୍ଚ୍ଚ ମଧ୍ୟ ବହୁତ ମାତ୍ରାରେ କମିଯିବ। ଯେମିତି ଆମ ଓଡ଼ିଶା ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ପାଇଁ ଜଣାଶୁଣା, ଏଥିପାଇଁ ସରକାର ଟୁରିଜମ୍ 2.0ର ଶୁଭାରମ୍ଭ କରିଛନ୍ତି। ଏଥିରେ ଗହୀରମଥା ର ବିକାଶ ସହିତ 10,000 ପର୍ଯ୍ୟନ୍ତ ପର୍ଯ୍ୟଟନ ଗାଇଡ୍, ଯେଉଁ ଗାଇଡ୍ ଗୁଡ଼ାକ ରହିଛନ୍ତି ତାଙ୍କୁ ସ୍କିଲିଂ ପ୍ରୋଗ୍ରାମ କରାଯିବ, ତାଙ୍କୁ ଟ୍ରେନିଂ ଦିଆଯିବ। ଏହାଦ୍ୱାରା ଓଡ଼ିଶାର ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି ତାହା ବହୁତ ପରିମାଣରେ ବଢ଼ିବ। ଲୋକାଲ୍ ହୋଟେଲ, ପରିବହନ, ଛୋଟ ବ୍ୟବସାୟୀ ଗୁଡ଼ାକ ଅଛନ୍ତି ତାଙ୍କର ମଧ୍ୟ ରୋଜଗାର ବୃଦ୍ଧି ପାଇବ। ଏବେ କଥା ହେବା କୋଷ୍ଟାଲ ଗୋଲ୍ଡ ଉପରେ। ଯେଉଁ କୋଷ୍ଟାଲ ଗୋଲ୍ଡ ଯୋଜନା କୁହାଯାଉଛି, ଏହା ନଡ଼ିଆ, କାଜୁ ଓ ସ୍ୱତନ୍ତ୍ର କ୍ଲଷ୍ଟର ତିଆରି ହେବା ପାଇଁ ଯେଉଁ ସମୁଦ୍ର ବା ସି ଫୁଡ୍ ଚିଙ୍ଗୁଡ଼ି ଉପକରଣ ଉପରେ ଡ୍ୟୁଟି ରିହାତି ମିଳିବ। ଏହାଦ୍ୱାରା ଯେଉଁ ଆମ ଚାଷ ଭାଇମାନେ ରହୁଛନ୍ତି ସେମାନଙ୍କୁ ଉତ୍ପାଦନରେ ବହୁତ କମ୍ ଖର୍ଚ୍ଚ ହେବ। ସି ଫୁଡ୍
ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ବହୁତ ସୁବିଧା ମିଳିବ ଓ ଗ୍ରାମାଞ୍ଚଳ ଯେଉଁ କୋଷ୍ଟାଲ ଗ୍ରାମାଞ୍ଚଳ ରହିଛି ସେମାନଙ୍କର ରୋଜଗାର ବଢ଼ିବ। ଓ ରେଳ ଲାଇନ୍ ଉପରେ ଓଡ଼ିଶା ସରକାର ପାଇଁ ଗୋଟିଏ ବହୁତ ବଡ଼ ଗିଫ୍ଟ ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁ ଆମ ଆଦିବାସୀ ଅଞ୍ଚଳ ଗୁଡ଼ାକ ରହିଛି ତାକୁ ଏବେ ଜୟପୁର ଓ ମାଲକାନଗିରିରେ ରେଳ ସହିତ ସଂଯୋଗ କରାଯିବ ଏବଂ ଜୁନାଗଡ଼ ଏବଂ ନବରଙ୍ଗପୁରକୁ ମଧ୍ୟ ରେଳ ଲାଇନ୍ରେ ଯୋଡ଼ାଯିବ। ଏହା ଆମ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହା ସହିତ ଯେଉଁ ଆମ ଦୁର୍ଗମ ଅଞ୍ଚଳ ରହିଛି ତାଙ୍କୁ ସହର ଆସିବା ପାଇଁ ବହୁତ ସୁବିଧା ହେବ ଓ ଏହି ରେଳ ପ୍ରୋଜେକ୍ଟ ପାଇଁ ବହୁତ ଦିନରୁ ଦାବି ମଧ୍ୟ ଆସୁଥିଲା। ଓଡ଼ିଶାରେ ଗୋଟିଏ ପାୱାର ଏବଂ ସ୍କିଲିଂ ୟୁନିଭର୍ସିଟି ଟାଉନସିପ୍ ନିର୍ମାଣ ହେବ। ଏହା ଦ୍ୱାରା ବହୁତ ଯୁବକ ଯୁବତୀମାନେ ସେମାନେ ସ୍କିଲ୍ ଗୁଡ଼ାକ ଶିଖିପାରିବେ। ଯେଉଁଠି ଆମ ଇଣ୍ଡଷ୍ଟ୍ରି ହେଉ କିମ୍ବା କେଉଁ ଟେକ୍ନୋଲୋଜିର କମ୍ପାନୀ ଆସିଲା ତାକୁ ଯେମିତି ସ୍କିଲ୍ ଯୁବକ ଦରକାର ସେଇଟା ଆମ ଓଡ଼ିଶାର ଯୁବକମାନେ ଟ୍ରେନିଂ ନେଇ ସେଇ କମ୍ପାନୀରେ ଜବ୍ କରିପାରିବେ ଓ ଏହା ବହୁତ ପରିମାଣରେ ଆମ ଓଡ଼ିଶାରେ ଓ ଭାରତରେ ମଧ୍ୟ ଚାହିଦା ବଢ଼ୁଛି ଏହି ସ୍କିଲିଂ ପ୍ରୋଫେସନାଲ ଯୁବକ ଯୁବତୀମାନଙ୍କର। ଏବେ କଥା ଆସିଛି ହେଲ୍ଥ ଉପରେ। ହେଲ୍ଥ କେୟାର ରିଭଲ୍ୟୁସନରେ ନୂତନ ନର୍ସିଂ ଓ ମେଡ଼ିକାଲ କଲେଜ ଖୋଲାଯିବ। ଏହା ସହିତ ନୂତନ ସ୍ୱାସ୍ଥ୍ୟ ବ୍ୟକ୍ତିଗତ ସୃଷ୍ଟି କରାଯିବ। ଗାଁ ଗାଁରେ ଡାକ୍ତର ଏବଂ ନର୍ସଙ୍କ ଉପଲବ୍ଧ ବଢ଼ିବ ଏବଂ ସ୍ୱାସ୍ଥ୍ୟ ସେବା ଉନ୍ନତ କରାଯିବ। ଓଡ଼ିଶାର ସରକାରଙ୍କ ଯେଉଁ ପଦକ୍ଷେପ ରହିଛି ତାକୁ ଏହି କେନ୍ଦ୍ର ସରକାର ସାହାଯ୍ୟରେ ଗାଁ ଗୁଡ଼ିକରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ସୁଧୁରିବ ବୋଲି ମୋର ଆଶା ରହିଛି। କେନ୍ଦ୍ର ସରକାର ମୋଟ 22.9 ଲକ୍ଷ କୋଟି ଟଙ୍କା ରାଜ୍ୟମାନଙ୍କୁ ହସ୍ତାନ୍ତର କରିଛନ୍ତି। ସେହି ମଧ୍ୟରେ ଓଡ଼ିଶାକୁ ମିଳିଛି 1.4 ଲକ୍ଷ, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଠିକ୍ ଅଛି, ଆଭାରେଜରୁ ମଧ୍ୟ ଅଧିକ ଅଛି। ଆଉ ଏହା ଆମେ ବହୁତ ଆଶା ଥିଲୁ ଯେ ଆମ ରାଜ୍ୟରେ ମଧ୍ୟ ବିଜେପି ସରକାର ଓ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଓ ଓଡ଼ିଶାକୁ ଅନୁଦାନ କାହିଁକି କମ୍ ମିଳୁଛି? ଗତ ବର୍ଷ ବି ବହୁତ କମ୍ ମିଳିଥିଲା, ଏ ବର୍ଷ ଠିକ୍ ଠାକ୍ ମିଳିଛି। ବିକଶିତ ଓଡ଼ିଶା 2036 ସହିତ ବଜେଟର ସମାପନ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।